କ'ଣ ପାଇଁ ମୋ ମାଇଁ ଆଜି ଏତେ ସାରା ନଡ଼ିଆ ଫଟେଇ ଦେଲେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ସକାଳୁ ସକାଳୁ ବ୍ରସ୍ କରି ଆସିକି ମୋ ମା ମୋ ମନପସନ୍ଦ ତାଳ ଚକୁଳି ପିଠା ବନେଇଥିଲା, ତ ତାକୁ ଖାଇ ଦେଇଥିଲି। ପିଠା ଖାଇ ଖୁଆ ସାରିକି ଗାଧେଇ ପାଧେଇ ମୁଁ ମୋର ଖରାବେଳେ ରୋଷେଇ କରିବା ପାଇଁ ଲାଗି ପଡ଼ିଥିଲି। ତ ଯେହେତୁ ଆଜି ରୋଷେଇ ପାଇଁ ମାଛ ଆସିଥିଲା, ତ ଫାଷ୍ଟ ମାଛକୁ ହଳଦୀ ଲୁଣରେ ଭଲ ଭାବରେ ମଖେଇ ଦେଇଥିଲି। ତାପରେ ମୋ ମା ଏଠି ତାର ବସିକି ନଡ଼ିଆ କରୁଥିଲା। ଆଉ ନଡ଼ିଆରେ କ'ଣ ସ୍ପେଶାଲ ଜିନିଷ ହେବ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତାପରେ ରୋଷେଇବାସ ସରିଲା ପରେ ଆମେମାନେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଖାଇବାରେ ଆଜି ମୋ ମନପସନ୍ଦର ଶାଗ ହେଇଥିଲା। ଏଇଟା କେଉଁ ଶାଗ, ଆପଣମାନେ ଗେସ୍ କରିକି କୁହନ୍ତୁ। ତାପରେ ଯେହେତୁ ଆମର ଚାଉଳ ଭଜା ଛୁଙ୍କା ହେବ, ସେଥିପାଇଁ ମୁଁ ଟିକେ ଗୋଟା ଗରମ ମସଲାକୁ ଭାଜି ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଆମ ସମସ୍ତଙ୍କର ଫରମାଇଶ ଥିଲା ମ୍ୟାଗି ଆଉ ଅଣ୍ଡା ସିଝା ଖାଇବା ପାଇଁ, ତ ମ୍ୟାଗି ଆଉ ଅଣ୍ଡା ସିଝା ବନେଇ ଦେଇଥିଲି। ତାପରେ ମୋ ମା ଢେର ଦିନରୁ ଫ୍ରିଜରେ ମକା ଆଣିକି ରଖିଥିଲା, ତ ମକାକୁ ଟିକେ ପୋଡ଼ି ଦେଇଥିଲି। ତାପରେ ଦେଖନ୍ତୁ ଆମ ଛୁଆକୁ, ତା ପାଇଁ ମୁଁ କମ୍ ମସଲା ଦେଇକି ମ୍ୟାଗି ବନେଇ ଦେଇଥିଲି। ବାକି ସିଏ ଆମ ମ୍ୟାଗିକୁ ଛଡ଼େଇକି ଖାଉଛି। କ'ଣ କହିବି ଯେ ଆଜିକାଲିକା ପିଲାମାନଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।